ଓଡ଼ିଆ ପରମ୍ପରାକୁ ବଞ୍ଚାଇବାକୁ ଅନନ୍ୟ ପ୍ରୟାସ। ହଜି ଯାଉଥିବା ଗ୍ରାମୀଣ ଖେଳ ଓ ସଂସ୍କୃତିର ଅପୂର୍ବ ସଙ୍ଗମ। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନର ପ୍ରୀତିପୂର୍ଣ୍ଣ ନିବେଦନ। ପୁନର୍ବାର ଜନମାନସରେ ଗୁଞ୍ଜରିତ ଠିଆପୁଚି ନାରଙ୍ଗ। ଆଧୁନିକତାର ଛାପ ତଳେ ହଜିଯାଉଛି ପରମ୍ପରା, ସଂସ୍କୃତି ଏବଂ ଅତୀତର ଗାରିମା। ବସ୍ତୁବାଦୀ ମଣିଷ ଧୀରେ ଧୀରେ ଆଧୁନିକତାର ମୋହରେ ଭୁଲିଯାଉଛି ମାଟିର ମମତା। ଗାଁ ଛାଡ଼ି ହୋଇଛି ସହର ମୁହାଁ। ଗାଁର ରୀତିନୀତି, ଆଭିଜାତ୍ୟ ଭରା ପର୍ବପର୍ବାଣୀକୁ ଭୁଲି ଯାଉଛନ୍ତି ଯୁବପିଢ଼ି। ଏବେ ଆଉ ଆଶ୍ୱିନ ମାସରେ ଗାଁରୁ ଶୁଭୁନି ଫୁଲ ବଉଳ ବେଣୀ। କୁଆଁର ପୁନେଇରେ କୁଆଁରୀଙ୍କ ଜହ୍ନମାମୁଁ ପୂଜା ଆଉ ଦେଖିବାକୁ ମିଳୁନି। ପୁରୁଣା ଦିନରେ ସେହି ପୁଚି ଖେଳ ନାହିଁ କି ଦୌଡ଼ି ଦିଆ ନାହିଁ, କଉଡ଼ି ଖେଳ, ବୋହୁଚୋରି ଆଦି ଗ୍ରାମୀଣ ଖେଳ ସବୁ ଆଉ ଦେଖିବାକୁ ମିଳୁନି। ନିଜ ଗାରିମାମୟ ସଂସ୍କୃତି ପ୍ରତି ଯୁବମାନସରେ କୌଣସି ବି ଉଦ୍ବେଳନ ନାହିଁ। ଏଥିପାଇଁ ଯୁବପିଢ଼ି ମଧ୍ୟ ଦାୟୀ ନୁହନ୍ତି। ବିଦ୍ୟାଳୟରେ ନିଜ ସଂସ୍କୃତି ବିଷୟରେ ଶିକ୍ଷା ପାଇନଥିବା ଯୁବପିଢ଼ି ଘରେ ଗୁରୁଜନଙ୍କଠାରୁ ମଧ୍ୟ ଜାତିର ଇତିହାସ ଶୁଣିପାରିନାହାନ୍ତି। ଏପରି ସମୟରେ ହଜିଯାଉଥିବା ଏହି ଗ୍ରାମୀଣ କ୍ରୀଡ଼ା ଏବଂ ପରମ୍ପରାକୁ ପୁନଃ ଲୋକପ୍ରିୟ କରିବାକୁ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ। କୁଆଁର ପୁନେଇ ଜହ୍ନ ନାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରି ଗ୍ରାମୀଣ କ୍ରୀଡ଼ା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ନିରନ୍ତର ପ୍ରଚେଷ୍ଟା କରିଆସୁଛି। ଆପଣ ପ୍ରତିଥର ଦେଖୁଛନ୍ତି ଠିଆପୁଚି ନାରଙ୍ଗ। ଠିଆପୁଚି ନାରଙ୍ଗରେ ଯେଉଁ ଖେଳର ଉପାଦାନକୁ ନେଇକି ଝିଅମାନେ ଆସୁଛନ୍ତି, ଖେଳାଳିମାନେ, ଶହ ଶହ ଖେଳାଳିମାନେ, ସେମାନେ ପରିବର୍ତ୍ତିତ ହେଉଛନ୍ତି ଅନନ୍ୟ ସୁନ୍ଦରୀ ଲଳନା ନୃତ୍ୟାଙ୍ଗନା ହିସାବରେ। ଆଜି କିନ୍ତୁ ଗୋଟେ ନୂଆ ଏକ୍ସପେରିମେଣ୍ଟ କଲୁ, ସେଟା ହେଉଛି କୁମାରକୁ ନେଇ ଜହ୍ନଲ ଗୀତକୁ ନେଇକି। ସେ ଗୀତରେ ଆପଣମାନେ ଦେଖିଥିବେ ସମସ୍ତେ ବେଶ ପୋଷାକରେ ଦାସକାଠିଆ ମାଧ୍ୟମରେ କୁମାରପୂର୍ଣ୍ଣି ଜହ୍ନକୁ ଗାଇଛନ୍ତି। ଓଷା କାର୍ଯ୍ୟକ୍ରମକୁ ଛୋଟ ଛୋଟ କୁନି କୁନି ଝିଅମାନେ ଦୁଇପଟେ କରୁଥିଲେ ଏବଂ ମଝିରେ ଯେଉଁମାନେ ଗୀତ ଗାଉଥିଲେ ସେମାନେ କେବଳ ଗଞ୍ଜାମର ନୁହନ୍ତି କି ଓଡ଼ିଶାର ନୁହନ୍ତି, ଓଡ଼ିଶା ବାହାରୁ ଆନ୍ଧ୍ରରୁ ବି ଆସିଛନ୍ତି। ବିଶାଖାପାଟନମ୍, କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ, ଗୁଣପୁର, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିର ଝିଅମାନେ ଆଜି ମିଶିକି ଗାଇଛନ୍ତି କୁମାରପୂର୍ଣ୍ଣି ଜହ୍ନ। ମଞ୍ଚରେ ଦେଖିବାକୁ ମିଳିଛି ହଜି ଯାଇଥିବା ଆମ ରାଜ୍ୟର କଳା, ସଂସ୍କୃତି, ଖେଳର ଏକ ଅପୂର୍ବ ସଙ୍ଗମ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମିଲ ହୋଇଥିବା କୁଆଁରୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ସଙ୍ଗୀତ। ଏହା ସହିତ ମଞ୍ଚରେ କଳା, ସଂସ୍କୃତିକୁ ଆଦରି ନେଇଥିବା ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। କୁଆଁରୀଙ୍କ ପାଦସ୍ପର୍ଶରେ ହଜିଯାଇଥିବା ଲୋକକଳା ଦର୍ଶକଙ୍କ ଆଖିରେ ଜୀବନ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ ବ୍ୟକ୍ତିବିଶେଷଙ୍କ ସହ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ବଲିଉଡ଼ର କଳା ନିର୍ଦ୍ଦେଶକ ଭାବେ ସୁନାମ ଅର୍ଜନ କରିଥିବା ସୁକାନ୍ତ ପାଣିଗ୍ରାହୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇ ଖୁସି ବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମଞ୍ଚ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ସଫଳ ହୋଇଛି ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନର ଏହି ପ୍ରୟାସ। 14 ବର୍ଷ ଭିତରେ ଅନେକ ରାସ୍ତା ଆମେ ଅତିକ୍ରମ କରିସାରିଲୁଣି। ପ୍ରଥମେ ଓଡ଼ିଶାର କାର୍ଯ୍ୟକ୍ରମ ହିସାବରେ ରଖିଥିଲୁ, ତାପରେ ଜାତୀୟ ହେଲା, ବର୍ତ୍ତମାନ ଆନ୍ତର୍ଜାତୀୟ ହୋଇଛି। ପ୍ରତିବର୍ଷ ଭାରତ ବାହାରୁ ଯେଉଁମାନେ ଓଡ଼ିଶା ପାଇଁ କାମ କରୁଛନ୍ତି ସେମାନେ ଠିକ୍ ଆସିଛନ୍ତି। ଗତବର୍ଷ ବାହାରିନରୁ ଆସିଥିଲେ, ଏଥର କାନାଡ଼ାରୁ ଆସିଛନ୍ତି ସଞ୍ଜୟ ଦଳେଇ ଏବଂ ପ୍ରତିମ ଘୋଷ। ନେପାଳୀ ଅଭିନେତ୍ରୀ, ବିଶେଷ ଅଭିନେତ୍ରୀ ପ୍ରବୀଣା ଆସିଛନ୍ତି, ପ୍ରବୀଣା ସେଞ୍ଚୁରୀ, ସେ ଆପଣ ଦେଖିବେ ଚମତ୍କାର ନୃତ୍ୟ ପ୍ରଦର୍ଶନ କରିବେ, ବିଶିଷ୍ଟ ନେପାଳୀ ଫିଲ୍ମର ହିରୋଇନ୍। ତା ସହିତ ସିକିମ୍ ସହିତ ବେଙ୍ଗାଲୁରୁ ଆସିଛନ୍ତି ମଧୁଲିତା ମହାପାତ୍ର, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ନୃତ୍ୟାଙ୍ଗନା ଶ୍ରୁତି ପଟ୍ଟନାୟକ ଏବଂ ବମ୍ବେରୁ ଆସିଛନ୍ତି କିଛି କଳାକାର। ଗତ 15 ତାରିଖରେ ବ୍ରହ୍ମପୁର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା କୁଆଁର ପୁନେଇ ଜହ୍ନଲ କାର୍ଯ୍ୟକ୍ରମ। ବିଭିନ୍ନ ପାରମ୍ପରିକ ଗ୍ରାମୀଣ କ୍ରୀଡ଼ା ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ କ୍ରୀଡ଼ାରେ ଭାଗ ନେଇଥିଲେ। ଗ୍ରାମୀଣ ଓଡ଼ିଆ ଖେଳ ଠିଆପୁଚି, ବସାପୁଚି, ଦୌଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, କଉଡ଼ି ଖେଳ ଭଳି ବିଭିନ୍ନ ପାରମ୍ପରିକ ଖେଳରେ ମଜି ଯାଇଥିଲେ କୁଆଁରୀ। ବର୍ତ୍ତମାନ ସମୟରେ ବିଦ୍ୟାଳୟରେ ଏଭଳି ପାରମ୍ପରିକ କ୍ରୀଡ଼ା ଶିକ୍ଷା ଦିଆଯାଉନଥିବାରୁ ଏପରି କ୍ରୀଡ଼ା ସମ୍ପର୍କରେ ଜାଣିପାରୁନାହାନ୍ତି ଯୁବପିଢ଼ି। ଏପରି କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ ଫଳରେ ବର୍ତ୍ତମାନର ଯୁବପିଢ଼ି ଏହିସବୁ କ୍ରୀଡ଼ା ବିଷୟରେ ଅବଗତ ହୋଇପାରିବେ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଦ୍ୱିତୀୟତଃ, ହଜିଯାଉଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରତି ଯୁବପିଢ଼ି ମନରେ ଆକର୍ଷଣ ସୃଷ୍ଟି କରାଯାଇପାରୁଛି।
एपरी प्रतियोगिता रे सामिल होई कुंवारी माने निजकु गर्वित अनुभव करुचंती। 15 तारीख रे खलिकोट कॉलेज यूनिवर्सिटी ग्राउंड रे कुआर बुनी जन मधुमा पाणिग्रह फाउंडेशन तरफ रु गोटे कार्यक्रम मैंने गोटे प्रतियोगिता रे होइथिला सेथिरे आमर भारतीय परंपरा अनुसार ठियापुची बसापुची दौड़ी डियां शंखफुंका हुलहुली कौड़ी खेल आदि विभिन्न प्रकार मानने खेल स्पोर्ट्स प्रतियोगिता होता से मुझे शंखफुंकर द्वितीय स्थान अधिकार कर खलिकोट ग्राउंड रे होइथिबा क्रीडा रे भाग नहीं से मत प्राइज भी मिली ओ आई टी कॉलेज रे कॉलेज ग्राउंड रे होइथिबा नाच से भाग नहीं मु सचरे बहुत खुशी अछि। 2010 रु लुप्त ओडिया परंपरार संरक्षण उद्देश्य रे मधुमाया फाउंडेशन आरंभ करितला एही प्रयास मात्र 30 रु 40 जन छात्रि को नै ब्रह्मपुर टाउन हॉल रे कार्यक्रम आयोजित होइतला सारा राज्य रु समर्थन ओ प्रोत्साहन मिलिबा परे धीरे धीरे वृद्धि पाइतला कार्यक्रम रो कलेबर राज्य सह राज्य बाहर रो कलाकार ओ विदेशी कलाकार को मध्य कार्यक्रम रे शामिल करा जायतिला ओडिया ग्रामीण क्रीडा लोक नृत्य सह शास्त्रीय नृत्य प्रदर्शन पई प्रस्तुत होइतिला मंच चलित वर्ष कार्यक्रम रे बाहरीन कनाडा रु नृत्य शिल्पी शामिल होइतिले केरल सिक्किम आंध्र प्रदेश रु पारंपरिक नृत्य शिल्पी प्रतिभा प्रदर्शन रो सुजोग पाइतिले बहुत खुशी अच्छे कहीं मैंने एडा होचा हम ट्रेडिशनल मैंने गोटे जोड़ा कि आम छोटो थिला बेले मनाउथुलु धीरे धीरे बड़ हला बेलू मॉडर्न एक्टिविटीज को सब अपने यही जाक सब भूली जाइलु तो यही जो फाउंडेशन तरफ को जहाँ भी आयोजन हो पुनी रिक्रिएट करा हो सब को जो मु बहुत खुशी अच्छे जहाँ आम पूर्व जो कल्चर व संस्कृति अच्छी से सब धीरे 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 लुकायत न हो लोक सम्मुख को पुणी थर आसुचे बहुत खुशी अच्छी आम कार्यक्रम दीर्घ 14 वर्ष धरी आयोजन करके आसमर मुख्य उद्देश्य है जे ग्रामीण क्रीड़ा को जो जोड़ा हजि जाऊँगी लुचि जाऊँगी पुनरुद्धार और प्रचार प्रसार यही परिप्रेक्षी में आम ए वर्ष प्राय 300 ऊर्ध छात्री जोगद झील मैंने सब जोगद विभिन्न स्कूल कलेज रु ता भितर 29 जन सातटी प्रतियोगिता रे कृतित्व होइतिले एवं ता मध्यरु आमे 15 टी झियो को बाचिचु से 15 टी झियो एठी नृत्य करचंती पारंपरिक ग्रामीण क्रीडार विकास और प्रचार प्रसार निमन्ते दीर्घ 14 वर्ष हला एभली कार्यक्रम आयोजन करुचि अनुष्ठान पारंपरिक ग्रामीण क्रीडा को बचाई रखा सहित आधुनिक जुगरे पारंपरिक क्रीडा को लोकलोचन को आणिबा सह लोकप्रिय करिवार एही प्रयास संस्कृति प्रेमी को प्रेरणा जगाई ब्रह्मपुर कैमरा पर्सन सत्य और शुभेन्दु विस्मय प्रधान एवं पीतांबर नाहकों रिपोर्ट अर्गस न्यूज। जदि आपणक आम वीडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।